राज्य आम जो राज्य 30टी जिला को नहीं गठित तेणुकि आम राज्य ओडिशा ଏହା 30ଟି जिला को नहीं गठित 30ଟି जिला को नहीं गठित ଏଇ ଆମର ହେଉଛି ଆମେ राज्य ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ସ୍ଥାନ ସମାନ ଭୂମି ରୂପ ତେଣୁ ଆମେ ଆଜି ଆମ ରାଜ୍ୟର ଭୂମି ରୂପ ପ୍ରାକୃତିକ ଗଠନ ବିଷୟରେ ପଢ଼ିବା ଯେ ଆମେ ଆମ ରାଜ୍ୟର ପ୍ରାକୃତିକ ଗଠନ ବିଷୟରେ ପଢ଼ିବା କେଉଁ ଜିନିଷର କିପରି ପ୍ରାକୃତିକ ଗଠନ ସେ ବିଷୟରେ ଆଜି ପଢ଼ିବା। ଏଇ ଆମ ରାଜ୍ୟର ଭୂମି ରୂପ ଅନୁସାରେ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ବିଭାଗ କରାଯାଇଛି। ହେଲା ପାର୍ବତ୍ୟ ଅଞ୍ଚଳ, ହେଲା ମାଳ ଅଞ୍ଚଳ, ତିନିରେ ହେଲା ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ ହେଲା ଯେଉଁଠି ମୟୂରଭଞ୍ଜ ଓ କୋରାପୁଟ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଅଧିକ ପରିମାଣ ଦେଖାଯାଏ ସେଇଟା ଆମେ ପାର୍ବତ୍ୟ ଅଞ୍ଚଳ ବୋଲି କହିଥାଉ। ଏଇ ଯେଉଁ ପାର୍ବତ୍ୟ ଅଞ୍ଚଳ ସବୁଠୁ ଆମର ବଡ଼ ପର୍ବତର ନାମ କ'ଣ କହିଲେ ବୋଲେ ଆମର ଯେଉଁ ମୟୂରଭଞ୍ଜ କୋରାପୁଟ ଏରିଆରେ ବହୁତ ଛୋଟ ବଡ଼ ପାହାଡ଼ ଅଛି ସେ ପାହାଡ଼ମାନଙ୍କ ଭିତରୁ ସବୁଠୁ ଆମ ରାଜ୍ୟର ବଡ଼ ପାହାଡ଼ କେତେଟା ପର୍ବତ ହେଲା ଦେଓମାଳି। ଦେଓମାଳି ପର୍ବତ ହେଲା ଆମର ସବୁଠାରୁ ଉଚ୍ଚତମ ପର୍ବତ। ଏହି ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କୋରାପୁଟ ଜିଲ୍ଲାରେ ଆମର ଏ ଦେଓମାଳି ପର୍ବତ ଆମେ ଦେଖିବାକୁ ପାଇବା ଯେଠି ଆମ ରାଜ୍ୟର ସବୁଠାରୁ ଉଚ୍ଚତମ ପର୍ବତ। ତାପରେ ପଢ଼ିବା ଆମେ ମାଳ ଅଞ୍ଚଳ। ମାଳ ଅଞ୍ଚଳଟି ଜମି ଥାଏ ଏହା ଆମର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଅଧିକ ପରିମାଣରେ ଦେଖିବାକୁ ପାଏ। ଏହା ଉତ୍ତର ପୂର୍ବରୁ ଆଉ ଦକ୍ଷିଣ ପଶ୍ଚିମକୁ ଧୀରେ ଧୀରେ ଗଡ଼ାଣିଆ ହୋଇକି ଅଛି। ଆଉ ଆମ ଏ ମାଳ ଅଞ୍ଚଳରେ ମଧ୍ୟ ସ୍ଥାନ ସ୍ଥାନୀ କିଛି ଉଚ୍ଚ ପର୍ବତ ମଧ୍ୟ ଦେଖିବାକୁ ମିଳିଥାଏ। ଏ ଅଞ୍ଚଳରେ ଅଧିକ ପରିମାଣରେ ଜଙ୍ଗଲ ଥାଏ ତେଣୁ ଏହାକୁ ଆମେ ମାଳ ଅଞ୍ଚଳ ବୋଲି କହିଥାଉ। ତାପରେ ତିନିଟା ଆସିଲା ଆମର ସମତଳ ଅଞ୍ଚଳ ଯେଉଁଠି ଆମର ସମୁଦ୍ର ଥାଏ ପାହାଡ଼ ଏଠି ଗୋଟେ ପାହାଡ଼ ଥିବା ହେଲା ଏଠି ସମୁଦ୍ର ସବୁ ପାଣି ଅଛି ଅଧିକ ସମତଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ସମତଳ ଅଞ୍ଚଳ ବୋଲି କହିଥାଉ। ଏହି ସମତଳ ଅଞ୍ଚଳ ଆମର ମାଟିର ଉର୍ବର ପ୍ରଚୁର ପାଣି ଥାଏ ନଦୀ କେନାଲ ସବୁ ଥାଏ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଜିନିଷ ତେଣୁ ଏଠାର ମାଟି ପୁରା ଉର୍ବର ଥାଏ ତେଣୁ ଏଠାରେ ଭଲ ଫସଲ ହୁଏ। ଏହାକୁ ଆମେ ଯେଉଁ ଅଞ୍ଚଳରେ ଭଲ ମାଟି ଫସଲ ଭଲ ହୁଏ ତାକୁ ଆମେ କ'ଣ କହେ ସମତଳ ଅଞ୍ଚଳ ବୋଲି କହିଥାଉ। ଆଜି ତ ଆମେ ଏଇ ପାଠ ବିଷୟରେ ପଢ଼ିଲେ ତୁମମାନେ ସବୁ